ବରୀ ସୁରକ୍ଷାର ତେରଛା ବାଣ। ପୁଣି କଂଗ୍ରେସର ଆଭିମୁଖ୍ୟକୁ ନେଇ ଉଠିଲା ପ୍ରଶ୍ନ। ନରସିଂହ ମିଶ୍ର କହିଲେ କୋର୍ଟ ମନିଟରରେ ଏସ୍ଆଇଟି, କୋର୍ଟରେ ସରକାରଙ୍କ ଉତ୍ତର କହୁଛି ସରକାରଙ୍କ ଗଠିତ ଏସ୍ଆଇଟି, ଆଇନଜୀବୀ ବି କହୁଛନ୍ତି ସରକାର ଗଠିତ ଏସ୍ଆଇଟି। ପ୍ରଥମେ ଶୁଣନ୍ତୁ ପରୀ ହତ୍ୟାକାଣ୍ଡରେ ଏସ୍ଆଇଟି ତଦନ୍ତ ନେଇ କ'ଣ କହୁଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ହାଇକୋର୍ଟ ଇଣ୍ଡିକ୍ଟେଡ୍ ଦି ଚିଫ୍ ମିନିଷ୍ଟର, ୱୀ ହାଭ୍ ବିନ୍ ଡିମାଣ୍ଡିଂ ଦି ରେଜିଗ୍ନେସନ୍ ଅଫ୍ ଦି ଚିଫ୍ ମିନିଷ୍ଟର ଆଣ୍ଡ ଦେନ୍ ହ୍ୱାଟ୍ ଦି ହାଇକୋର୍ଟ ସେଡ୍, ରେଫର୍ ଟୁ ଦି ଏସ୍ଆଇଟି। ୱେନ୍ ଦି ହାଇକୋର୍ଟ ରେଫର୍ସ ଟୁ ଦି ଏସ୍ଆଇଟି, ୱେନ୍ ଇଟ୍ ଗିଭ୍ ସମ୍ ୱେଟେଜ୍, ଦି ହାଇକୋର୍ଟ ହେଜ୍ ଆସ୍କ୍ ଦି ଏସ୍ଆଇଟି ଟୁ ଇମିଡିଏଟ୍ଲି ପ୍ରୋବ୍, ହାଭିଂ ଇଣ୍ଡିକ୍ଟେଡ୍ ସାଇଲେନ୍ସ ଫର୍ ଫାଇଭ୍ ଇୟର୍ସ। They have placed reliance on the SIT. They said immediately you probe, find out the guilty, arrest him and put up on 16th, not far off. And what the IG in charge of the SIT has said, give me 15 days time, I will expose everything, I have already the clue. Ebe nojar pakantu e dastabij upare। ପରୀ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି ନେଇ ହୋଇଥିବା ଜନସ୍ୱାର୍ଥ ମାମଲାରେ ଏ ହେଉଛି କୋର୍ଟଙ୍କ ନିର୍ଦ୍ଦେଶ। ଏଥିରେ ଉଲ୍ଲେଖ ରହିଛି, ଆଡଭୋକେଟ୍ ଜେନେରାଲ କୋର୍ଟକୁ ଜଣାଇଛନ୍ତି ଯେ ପରୀ ହତ୍ୟା ମାମଲାରେ ଆଇଜି ର୍ୟାଙ୍କର ଜଣେ ପୋଲିସ ଅଫିସରଙ୍କ ନେତୃତ୍ୱରେ ଏକ ଏସ୍ଆଇଟି ଗଠନ ହୋଇଛି, ତଦନ୍ତ ବି ଆରମ୍ଭ ହୋଇସାରିଛି। ତଦନ୍ତର ଅଗ୍ରଗତି ନେଇ କୋର୍ଟକୁ ଜଣାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହାପରେ କୋର୍ଟ ନୟାଗଡ଼ ପୋଲିସର ତଦନ୍ତରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି ଯେହେତୁ ରାଜ୍ୟ ସରକାର ଏସ୍ଆଇଟି ଗଠନ କରିସାରିଛନ୍ତି, ତେଣୁ ସ୍ପେଶାଲ ଇନ୍ଭେଷ୍ଟିଗେସନ୍ ଟିମ୍କୁ ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ଦସ୍ତାବିଜ କହୁନାହିଁ କି ଏସ୍ଆଇଟି କୋର୍ଟ ମନିଟର୍ଡ ନୁହେଁ, ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଟିମ୍। ପିଆଇଏଲ୍ର ଶୁଣାଣି କରି କୋର୍ଟ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ପିଆଇଏଲ୍ ନ ହୋଇଥାନ୍ତା ତାହେଲେ କୋର୍ଟ ଏ ନିର୍ଦ୍ଦେଶ ଦେଇଥାନ୍ତେ କି? କେଉଁ ଜଜ୍ ଏସ୍ଆଇଟିର ମନିଟର କରୁଛନ୍ତି? ସରକାର କହୁଛନ୍ତି ତଦନ୍ତର ଅଗ୍ରଗତି ନେଇ କୋର୍ଟକୁ ଜଣାଇବୁ। କୋର୍ଟ ମନିଟର ହୋଇଥିଲେ କୋର୍ଟ ଏ ନେଇ ଜାଣିନଥାନ୍ତେ କି? ବରିଷ୍ଠ ଆଇନଜୀବୀଙ୍କ ମତ, ବର୍ତ୍ତମାନ ସୁଦ୍ଧା ଏ ସରକାରଙ୍କ ଏସ୍ଆଇଟି। ଦେଖନ୍ତୁ, ପ୍ରଥମ କଥା କହିବି ଯେ 28/11/2020 ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ସେ ଜଣେ ସେକ୍ରେଟାରୀ ଲେଖିଥିଲେ, ଆମର ହାଇକୋର୍ଟ ରେଜିଷ୍ଟ୍ରଙ୍କ ପାଖକୁ ଲେଖିଥିଲେ ଚିଠି ଯେ ଆମକୁ ମନିଟରିଂ କରାଯାଉ, ଏସ୍ଆଇଟି ଗଠନ ହେଲା ଏବଂ ମନିଟରିଂ କରାଯାଉ। ସେଥିରେ ସେ ଚିଠି ଆପଣ ଦେଖନ୍ତୁ, ସମସ୍ତଙ୍କ ନାଁ ଲେଖା ହେଇଥିଲା, ଏସ୍ଆଇଟି ଅମକ ଅମକ ବ୍ୟକ୍ତି ରହିବେ ବୋଲିକି। ତେଣୁ ତା ଉପରେ ବର୍ତ୍ତମାନ ଯେ ଆମେ ଜାଣିବା, ବର୍ତ୍ତମାନ ଯେ ମାନ୍ୟବର ହାଇକୋର୍ଟଙ୍କର କୌଣସି ଅର୍ଡର ନାହିଁ, ଆଜି ଜଣେ ଆଇନଜୀବୀ ପଦ୍ମାଳୟ ମହାପାତ୍ର ଫାଇଲ କରିଛନ୍ତି। ଆରିପୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେତେବେଳେ ଖବର ଆସିଲା ବା ମାନ୍ୟବର ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଗଲା ବା ଆଡଭୋକେଟ୍ ଜେନେରାଲ, ସେ ତାକୁ କହିବା ଯେ ଅଲରେଡି ଆମେ ଏସ୍ଆଇଟି ଗଠନ କରିସାରିଲୁଣି, ଏସ୍ଆଇଟି ଗଠନ କରିସାରିଲୁଣି ଏବଂ ଏସ୍ଆଇଟି ଗଠନ କରି ଆପଣଙ୍କୁ ମନିଟରିଂ କରିବା ପାଇଁ ଆମକୁ ଅନୁରୋଧ କରାଯାଇଛୁ ବା ଆମକୁ ହାଇକୋର୍ଟ ପାଖରୁ ଅନୁରୋଧ କରାଇଥାନ୍ତା। ଏ ବିଷୟରେ ଗୋଟେ ଅର୍ଡର୍ଟା ଗୋଟେ ନିଶ୍ଚିତ ଟିକେ ଅଲଗା ଆସିଥାନ୍ତା। ତେଣୁ ଏଇଟା ଆପଣ ନିଶ୍ଚିତ ଭାବେ କହିପାରିବେ ଯେ ଏସ୍ଆଇଟି ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏସ୍ଆଇଟି ପରେ ନିଶ୍ଚିତ ଭାବେ ହାଇକୋର୍ଟ ଟେକିଂ ଟୁ ଗ୍ରେଭନେସ୍ ଅଫ୍ ଆଲିଗେସନ୍ ଯାହା ତା ନା ସିରିୟସ୍ ଅଛି ସେଟାକୁ ଗ୍ରହଣ କରି ମାନ୍ୟବର ହାଇକୋର୍ଟ ଗୋଟେ ପିଆଇଏଲ୍ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ରେ ହିଁ ଅର୍ଡର୍ଟା କରିଛନ୍ତି, ନଟ୍ ଦେଟ୍ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉ ପେୟାର କରିଥିଲା ଯେ ହାଇକୋର୍ଟ ମନିଟର କରାଯାଉ ବୋଲି ବା ହାଇକୋର୍ଟର ସୁପରଭିଜନ ହେବ ବୋଲି ତା ଉପରେ କିଛି ଅର୍ଡର୍ କରୁଛନ୍ତି। ତେଣୁ ଆମେ ବିଷୟରେ କହିପାରିବା ଯେ ଏଟା ହଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହିଁ ଆପଣଙ୍କର ଏସ୍ଆଇଟିଟା ପିଓରଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି। ଆଜି ହେଲା 6 ତାରିଖ, କୋଉଠି ମୁଭମେଣ୍ଟ କରିଛନ୍ତି ବା ଗତକାଲି 5 ତାରିଖ ହେଲା କୋଉଠି ମୁଭମେଣ୍ଟ କରିଛନ୍ତି, କ'ଣ କରିଛନ୍ତି, କାହାକୁ ଜେରା କରିଛନ୍ତି ବା କୌଣସି ଜବରଦସ୍ତ, ତେଣୁ ଏଗୁଡ଼ିକ ମଧ୍ୟ ଯଦି ହାଇକୋର୍ଟକୁ ସେମାନେ ଷ୍ଟାଟସ୍ ରିପୋର୍ଟ ଦିଅନ୍ତି, ଷ୍ଟାଟସ୍ ରିପୋର୍ଟ ମାନେ ବେସିକାଲି ଆମେ ବୁଝିବା କେସ୍ ଡାଇରୀ, ତାହେଲେ ଆମେ ଜାଣିପାରିବା ଯେ ହଁ ଆଜି ଯୋଉ ଏସ୍ଆଇଟି ଟିମ୍ ବୋଥାଜୁଙ୍କ ଅଧ୍ୟକ୍ଷତା ହେଇଛି, ସିଏ ଆଜି ସେଇ ଗାଁକୁ ଗଲେ, ଯଦପୁର ଗାଁ ଗଲେ, ସେ ସେଠି ସ୍ପଟକୁ ଗଲେ ବା ଯାହା ବି ଗଲେ, ତେଣୁ ଏଇଟା ବର୍ତ୍ତମାନ ଗୋଟେ ସମସ୍ତଙ୍କ ଆଗରେ ସମସ୍ତେ ଅନ୍ଧ ଯେ କିଛି ଜାଣିପାରୁନାହାନ୍ତି। ଏକ୍ଚୁଆଲି ଯୋଉ ଅନୁରୋଧଟି କରାଯାଇଥିଲା ଓଡ଼ିଶା ସରକାର ତରଫରୁ, ତାପରେ ହାଇକୋର୍ଟର ମୁଖ୍ୟ ବିଚାରପତି କ'ଣ ନିଷ୍ପତ୍ତି ନେଲେ ବା ତାକୁ ଆଗ୍ରହ କଲେ ବା କ୍ରୀଡ଼ା ବର୍ତ୍ତମାନ ପେଣ୍ଡିଂ ଅଛି, ଏକଥା ତ ମୁଁ ଜାଣିପାରୁନି। ପୁଣି କଂଗ୍ରେସ ବିଧାୟକ ଦଳ ନେତା ଦୋହରାଇଛନ୍ତି, କଂଗ୍ରେସ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି କିମ୍ବା ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରୁଛି। ଏସ୍ଆଇଟି ଗଠନ ହେଲା, ଏବେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁନାହାନ୍ତି ନରସିଂହ ଓ ନିରଞ୍ଜନ। ସୋ ଆର ଅଲ୍ଟିମେଟ୍ ଡିମାଣ୍ଡ ୱାଜ୍ ହାଇକୋର୍ଟ ମନିଟର ଏସ୍ଆଇଟି ଅର୍ ରେଜିଗ୍ନେସନ୍ ଅଫ୍ ଦି ମିନିଷ୍ଟର ନୟାଗଡ଼। ଇଫ୍ ଦି ଫର୍ଷ୍ଟ ଥିଙ୍ଗ୍ ଇଜ୍ ଆକ୍ସେପ୍ଟେଡ୍, ଆର୍ ୱି ନଟ୍ ଟୁ ବିହେଭ୍
as human being? Will you not keep our wars in the house? There are several other matters which the government didn't like to discuss. Home Department discussion, GA Department discussion, where corruption would have been exposed. किंतु तांको दलर वरिष्ठ नेता कहउछंती मंत्री इस्तफा दियंतु तांकु बहिष्कार करा जाउ एमिति कि दलर मैनेज कथा भी कहितले विधायक सुरेश राउतराय ना ना मु कुछिनो आ मैनेज न होइतला आमे ओहरि तांतु मैनेज हेजि बले तो ओहरिलु मुख्यमंत्री को पर विश्वास रखी कि विरोध दल नेता ओहरि होले नरसिंह मिश्र आज आमे इस्तफा दाबी करूछु माननीय मंत्री कृषि मंत्री श्रीयुक्त साहू आम इस्तफा दाबी करूछु एवं हाई कोर्ट को तत्वावधान एसआईटी गठन करा जाऊ एसआईटी गठन एसआईटी तदंत करू एवं जेहेतु से मंत्री अछंती निश्चित भाव में इन्फ्लुएंस करिवे सेतिपे तुरंत से इस्तफा दियो मु तो दाबी करथली मु चाहूछि मंत्री को इमीडिएट बाहर करा जाऊ से बाबुला बोली जे व्यक्ति ताकु से कहिसंती ये मो पाखरे से समय थिला जदि से कहिसंती ताहले से निश्चित भाव घंट घोड़ौछंती अपराधी को बंचेबा पे चेष्टा करूछंती आउ जे अरुण साहू को बर्दाश्त बरखास्त करिवे नाही मुख्यमंत्री ताहले अरुण साहू को बंचेबा चेष्टा मध्ये मुख्यमंत्री करछंती बोल धरा एसआईटी रोल किछि नाही ये पुलिस इन्वेस्टिगेशन जहा ये एसआईटी तुरंत ताठारु तारगड़ खाली नामकरण रे परिवर्तन करा जाय एथरे केही मते सहमत नांति मु बहुत आमर सम्मानीय नेता मानक सहित कर्मी मानक सहित शुभेच्छा मानक सहित आलोचना करछि केही मते आको पसंद करि नांति वर्तमान गोटिए कथा स्पष्ट हेउछि एसआईटी कोर्ट मॉनिटर नु हे ये सरकार को गठित एसआईटी एबे बड़ प्रश्न घटना को चापी देइथिबा एसपी तदंत परिसर को आसीबे त केबे तदंत परिसर को आसीबे मंत्री अरुण साहू ब्यूरो रिपोर्ट अर्गस न्यूज़।